ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ତ ମୁଁ ପଣା ବନେଇଥିଲି। ଇଏ ପଣା ମୁଁ ସକାଳେ ବନେଇ ଦେଇଥିଲି ମୁଁ ପୂଜା କରିବା ପାଇଁ। ତ ମୁଁ ସକାଳୁ 5ଟା 5:30 ବେଳକୁ ପୂଜା କରିଦେଇଥିଲି। ତ ମୁଁ ପଣା ବନେଇ ଦେଇଥିଲି, ଠାକୁରଙ୍କ କତିରେ ପୂଜା କରିଥିଲି। ତ ମୁଁ ଘରେ ସମସ୍ତଙ୍କୁ ପଣା ବନେଇବାର ଥିଲା, ଖାଇବାର ଥିଲା, ତ ମୁଁ ସେଥିଲାଗି ବନେଇଛି। ତ ଦେଖନ୍ତୁ, ତ ଏଠି ମୁଁ ଦେଖନ୍ତୁ ନେଇଛି ଆମର ଘରେ ବନେଇବା ପାଇଁ, ସମସ୍ତେ ଖାଇବା ପାଇଁ। ପୂଜା ପାଇଁ ମୁଁ ଅଲରେଡ଼ି କରିଦେଇଥିଲି। ତ ଏଠି ମୁଁ ଦେଖନ୍ତୁ ନଡ଼ିଆ ନେଇଛି କୋରିକିରି, ଆଉ କଦଳୀ ନେଇଛି କାଟିକି ନେଇଛି ଏମିତି, ସେଉ ନେଇଛି କାଟିକି, ଡାଳିମ୍ବ ନେଇଛି, ଅଙ୍ଗୁରକୁ ଏମିତି କାଟି ନେଇଛି। ଆଉ ଏଠି ମୁଁ ବେଲ ନେଇଛି, ଆଉ ଏଠି ଗୋଟା କଞ୍ଚା ଆମ୍ବ ନେଇଛି କାଟିକି ଟିକେ। ଆଉ ଦେଖନ୍ତୁ ସେଠି ମୁଁ ଛେନା ନେଇଛି ଆଉ ଛତୁଆ ନେଇଛି, କାହିଁକିନା ପଣାରେ ତ ଛତୁଆ ଟିକେ ପଡ଼େ। ଆଉ ଗୁଡ଼ ନେଇଛି ଆଉ ଖଇ ନେଇଛି। ତ ଏଠି ଅଦା ଟିକେ ଛେଚି ନେଇଛି, ଆଉ ଏଠି ଗୋଲମରିଚକୁ ଏମିତି ଛେଚି ନେଇଛି। ତ ମୁଁ ଜାଣିଛି ଆମ ଘରେ ମୋ ମା' ବନାନ୍ତି, ତ ଏମିତି ମହାବିଷୁବ ପଣା ସଂକ୍ରାନ୍ତିରେ ଏମିତି ସବୁ ପଣା ଭୋଗ କରିକିରି ସବୁ ନେଇକିରି ଛତୁଆ ଖଇ ତ ପୂଜା କରେ ଠାକୁରଙ୍କ ପାଖରେ। ତ ମୁଁ ସେଥିଲାଗି ଏଇଟା ବନେଇଛି ଏମିତି। ଦେଖନ୍ତୁ, ମୁଁ ଫାଷ୍ଟ ବେଲ ନେଲି, ତାପରେ କଦଳୀ, ସେଉ, ଏମିତି ସବୁ ଫଳ ଆଉ ଛତୁଆ। ଛତୁଆ ବି ଆମର ପୁରା ଅରୁଆରେ ହେଇଛି, କିଛି ବି ଉଷୁନା ମିଶିନି ତା ଦେହରେ। ଦେଖନ୍ତୁ, ନଡ଼ିଆ, ତ ଛତୁଆ ମୁଁ ବେଶୀ ନେଇନି, 1ରୁ 2 ଚାମଚ ଏଠି ନେଇଛି। ତ ବେଶୀ ନେଲେ ବହଳିଆ ହେଇଯିବ, ତ ମୁଁ ସେଥିଲାଗି 1ରୁ 2 ଚାମଚ ନେଇଛି। ଆଉ ଛେନା, ଖଇ। ଖଇ ଏଇଟା ଘରେ ଭଜା ହେଇଥିଲା ଆମର। ଏଠି ଗୁଡ଼ ନେଇଛି। ତ ଅଦା ଆଉ ଗୋଲମରିଚ ଛେଚା ନେଇଛି, ତ କୁଟି ନେଇଛି, କାହିଁକିନା ଭଲ ଫ୍ଲେଭର୍ ବି ଆସିବ ପଣାରେ। ତ ପଣାରେ ତ ଏମିତି ପଡ଼େ, ସେଥିଲାଗି। ତ ଦେଖନ୍ତୁ, ଏବେ ମୁଁ ସବୁ ପକେଇ ନେଲି। ତ ମୁଁ ଏଥିରେ କ୍ଷୀର ଦିଆ ହେଇ ଗୋଳାଯାଏ, କିନ୍ତୁ ମୁଁ ଏଠି ପାଣି ଟିକେ ନେଇଛି। ଦେଖନ୍ତୁ, ପାଣି ନେଇକି ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି ଭଲସେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ଦେଲି, ଭଲସେ ମିକ୍ସ କରିନେଲି ସବୁ। ତ ଦେଖନ୍ତୁ, ମୋର ପଣା ପୁରା ବର୍ତ୍ତମାନ ତ ରେଡ଼ି ହେଇଗଲା। ତ ଏଇଟା ମୁଁ ଘରେ ବନେଇଛି ଖାଇବା ପାଇଁ ସମସ୍ତଙ୍କ ପାଇଁ। ତ ଠାକୁରଙ୍କ ପାଇଁ ବି ମୁଁ ସେମ୍ ପ୍ରୋସେସ୍ରେ ଏମିତି ହିଁ ବନେଇଥିଲି, ଠାକୁରଙ୍କ ପାଇଁ ଭୋଗ ଲଗେଇଥିଲି। ତ କେମିତି ଲାଗିଲା ମୋର ଏ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଜଣାଇବେ। Thank you ମୋ ଭିଡ଼ିଓ ଦେଖିଥିବାରୁ, thank you.